ଜଗନ୍ନାଥପୁର ଦୋଳ ମେଳନ। ଏଇଟା ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ମେଳନ। ଏହି ମେଳନରେ ପ୍ରଭୁ ସୋମନାଥ ପଶ୍ଚିମା ଶମ୍ଭୁ ଏହି ଦୋଳ ମେଳନରେ ବିଜେ କରିବାର ପୂର୍ବରୁ କେମିତି ସବୁ ବାଣ ମରା ହୁଏ। ରାତି ତମାମ ଏଠି ବାଣ ଫୁଟାଯାଏ। ସୋମନାଥ ବାହାରିବା କ୍ଷଣରୁ ହିଁ ବାଣର ଆରମ୍ଭ ହୋଇଯାଏ। ଆଉ ଏଇ ଜାଗାର ମହତ୍ତ୍ୱ ହେଲା, ଏଠାରେ ବାଣ କିଛି ସମସ୍ତ ଖର୍ଚ୍ଚ ବାଣର ସବୁ ଯାଚଣା ଭଗବାନଙ୍କ ପାଖରେ ମାନସିକ କରାଯାଇଥାଏ। ଏଇ ବାଣ ଗୁଡ଼ା ପୁରା ରାତି ତମାମ ରାତି 11ଟାରୁ ବାଣ ଆରମ୍ଭ ହୋଇ ସକାଳ 6 ପର୍ଯ୍ୟନ୍ତ ବାଣ ଚାଲିଥାଏ, ଯେଉଁ ପର୍ଯ୍ୟନ୍ତ କି ପ୍ରଭୁ ତାଙ୍କ ଆସ୍ଥାନରେ ବା ମେଳନ ପଡ଼ିଆରେ ଯାଇ ବସି ନଥାନ୍ତି। ତ ଭଗବାନ ସୋମନାଥ ଏଠି ଥାନପତି ବୋଲି କୁହାଯାଏ। ତ ଭଗବାନ ସୋମନାଥଙ୍କର ଯେହେତୁ ମେଳନ, ତ ଭଗବାନ ଥାନପତି ତ ସୋମନାଥ ହିଁ ହେବେ। ବାଣ ପୁରା ରାତି ତମାମ ଚାଲିଛି। ଏଇଠି ଡିଜେ ସୋମନାଥ ଦେବଙ୍କର ପତିଆର ଠାକୁର ଯେତେବେଳେ ବାହାରିବେ ମେଳନକୁ, ତ ତାଙ୍କ ଆଗେ ସବୁ କେମିତି ସବୁ ଡିଜେ ବାଜୁଛି, ବାଣ ଫୁଟୁଛି, ପୁରା ଧୂଆଁମୟ ହେଇଯାଏ ବାଣରେ। ଆଉ ସୁନ୍ଦର ଦୃଶ୍ୟ, ଏଇସବୁ ଦୃଶ୍ୟ ବର୍ଷକରେ ଥରେ ଆସେ। ଆଉ ଏଇ ମେଳନଟି ପାଖାପାଖି 5 ଦିନ ଚାଲିଥାଏ। ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମେଳନ ପଡ଼ିଆ ବା ଠାକୁରଙ୍କ ମନ୍ଦିର ପାଖାପାଖି 20 କିଲୋମିଟର। ଆପଣ ଯଦି ବି ଚାହିଁବେ, ଆପଣ ଖୋର୍ଦ୍ଧା ରୋଡ଼ରେ ଷ୍ଟେସନରେ ଓହ୍ଲେଇ ସେଇଠୁ ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 6 କିଲୋମିଟର ହେବ, ଆସି ଏ ମେଳନ ବି ଦେଖିପାରିବେ। ପୂର୍ଣ୍ଣମୀ ଯିବାର 5 ଦିନ ପରେ ଏ ମେଳନଟି ଆରମ୍ଭ ହୁଏ। ଏଇଟା ବର୍ତ୍ତମାନ ପାଇଁ ଠାକୁର ଯାଉଛନ୍ତି, ୟାକୁ ଜମାଣ କୁହାଯାଏ। ହରିରାଜପୁର ଜମାଣ। ବାଣମୟ ଜୀବନରେ ଥରେ ଆସି ଏସବୁ ସ୍ୱର୍ଗୀୟ ଅନୁଭୂତି ଅନୁଭବ କରନ୍ତୁ। ଯେତେ ପ୍ରକାରର ବାଣ ଅଛି ଆପଣ ଏଠି ଆସିକି ଦେଖିପାରିବେ। ଇଏ ରହିଲା ଲକି ପ୍ରୋ ଡିଜେ V1। ଦେଖ କେତେ ସୁନ୍ଦର ଭାବେ ସଜା ହୋଇଛି, ଲାଇଟ୍ ସବୁ କେମିତି ଲଗା ହେଇଛି, ଆଉ ପିଲାମାନେ କେମିତି ତା ଉପରେ ବସି ନୀଳ ରଙ୍ଗର ପତାକାକୁ ଉଡ଼ଉଛନ୍ତି। ଏତେ ପାଖାପାଖି 20-25 ଏକର ପରିମିତ ଜାଗାରେ ପୁରା ଭକ୍ତମୟ ଏ ଜାଗାଟି। ବେଳେବେଳେ ଏମିତି ଲାଗୁଥିଲା ଯେ ବାଣ ସବୁ ଏତେ ଫୁଟୁଥିଲା ମାନେ ରାତିଟା ପୁରା ଦିନ ଭଳିଆ ଲାଗୁଥିଲା। ଆଉ ବେଳେବେଳେ ଏତେ ବାଣ ଫୁଟୁଥିଲା, ଧୂଆଁ ହେଉଥିଲା, ଦେଖା ହିଁ ଯାଉନଥିଲା ଲୋକମାନେ କିଏ କେଉଁଠି ଅଛନ୍ତି କ'ଣ। ତ ପୁରା ଧୂଆଁର ଆବରଣ ଖେଳି ଯାଉଥିଲା। ଏଇ ଦେଖ ପ୍ରଭୁ ଆସିବେ ଏବେ। ସେ ତାଙ୍କର ଡିଜେ ଆଗରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରା ପଡ଼ିଆ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ। ଆଉ ଏଇଟାର ଆଉ ଗୋଟେ ମାନ୍ୟତା ବି ଅଛି ଏଇ ଜାଗାରେ। ତ ଏଇଟାକୁ କୁହନ୍ତି ଖଡ଼ାଖିଆ ମେଳନ। ତ ପ୍ରାୟ ବହୁତ ବଡ଼ ବଡ଼ ଖଡ଼ା ଶାଗ ଏଇ ମେଳନର 5 ଦିନ ମିଳେ। ଯଦି ଯେଉଁମାନେ କେବେ ଆସିଛନ୍ତି ଜାଣିଥିବେ ଯେ ଖଡ଼ା ଶାଗ ଏଠି ବିକ୍ରି କରାଯାଏ, ମାତ୍ର 10 ଟଙ୍କା ମୂଲ୍ୟ। ଲୋକଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ବାଣ ଯାଚଣା କରନ୍ତି। ତ ଭଗବାନଙ୍କ ବିମାନ ଆଗେ ଏମିତି ବାଣ ରାତି ଯାକ ଫୁଟାଯାଏ। ଲୋକମାନଙ୍କର ଗହଳି ବାପରେ, ଏଇକରେ ତ ସେଠି ଯିବା ବାଟରେ ଏତେ ଗାଡ଼ି କେଉଁଠି ପାର୍କିଂ କରିବ, କ'ଣ କରିବ। ନହେଲେ ପ୍ରାୟ ଲୋକ ତ ରୋଡ଼ ସାଇଡ଼ରେ ହିଁ ପାର୍କିଂ କରିକି ପଳାଉଛନ୍ତି।
ଗାଡ଼ି ପଡ଼ିଥାଉ, ଆମେ ଠାକୁର ଦେଖୁ ଏଇଠି ଆସିଲେ ପ୍ରଭୁ ତାଙ୍କ ବିମାନରେ। ଜୟ ପ୍ରଭୁ सोमनाथ देव। ओम श्री श्री पश्चिम शंभु। केते सुंदर विमान। भगवान भक्त मध्य ये अपूर्व समन्वय। बाण फुटी फुटी राति जाक एते बाण फुटिला, पूरा धुआं पड़ियाटा। केते बड़ पड़िया, विस्तीर्ण पड़िया, पूरा धुआंमय। देख केते बाण फुटुची, पूरा बाण फुटी फुटी पूरा धुआं धुआं, किछि देखा जाउनी ए जगह रे।